ସମସ୍ତ ଲୋକଙ୍କ ଆଶୀର୍ବାଦରୁ ସାଧାରଣ ଜନତା ଦଳବତ୍ତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଆଙ୍କୁ ଡାକିଲେ ଏବଂ ସୋମ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ସମସ୍ତ ଡାକ୍ତରମାନେ ଏବଂ ସବୁ ଦଳବତ୍ତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପାଣ୍ଡିଆନ୍ଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର PCC ସଭାପତିଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ମେସେଜ୍ ଆସିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ, 5T ଚିଫ୍ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନର ବ୍ୟକ୍ତିଗତ ଭାବରେ ହାଇଦ୍ରାବାଦ କିମ୍ସ ହସ୍ପିଟାଲକୁ କଥାବାର୍ତ୍ତା କରିକିରି ଆମର PCCର AICCର ସେକ୍ରେଟେରୀ ଏବଂ ପ୍ରଦୀପ ମାଝୀ ୱାର୍କିଂ ପ୍ରେସିଡେଣ୍ଟ ସମସ୍ତେ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା କଲେ ଲୋକଙ୍କର, ବିଶେଷ କରି ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଭଗବତୀ ମା' ଶଙ୍କରତାରିଣୀ କି ଯେଉଁ ଆମର ପୂଜା ଅର୍ଚ୍ଚନା ସବୁ ହେଉଥିଲା, ଲୋକ ପ୍ରାର୍ଥନା କରୁଥିଲେ, ସେଇଥିପାଇଁ ମୋର ଯେତିକି କ୍ଷତି ହେଇଛି, ଶାରୀରିକ ଯେତିକି ଅବସ୍ଥା ହେଇଛି, ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି ଏବଂ ଏ ପରିପ୍ରେକ୍ଷୀରେ ମୁଁ ଜୟପୁରରେ ବି 2 ଦିନ ପ୍ରୋଗ୍ରାମ କରିବି, କୋରାପୁଟ ରହିବି, କାହିଁକି ମୋର ଅକ୍ସିଜେନ୍ ଆଉ ଅନ୍ୟାନ୍ୟ ଟ୍ରିଟମେଣ୍ଟ ମୋତେ କୋରାପୁଟରେ ଠିକ୍ ଟ୍ରିଟମେଣ୍ଟ ଚାଲିବ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଦଳବତ୍ତ ନିର୍ବିଶେଷରେ ଠାକୁରଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜନ୍ମ ହେଇକରି ଫେରିଛି। ମୁଁ ଦେଖିଛି ମୋ ଆଗରେ କେଡ଼େ ଲୋକ କୋଭିଡ଼ ଭଲ ହେଲା ପରେ ମୋର ସୁଗର ଲେବଲ 500, ସେଟାକୁ କି କୋଭିଡ଼ କହୁଛନ୍ତି, ପୋଷ୍ଟ କୋଭିଡ଼ରେ ବହୁତ ଲୋକ ଯାହା ପାଖରେ ହଜାର ହଜାର କୋଟି କୋଟି ଟଙ୍କା ଅଛି ସେମାନେ ଚାଲିଯାଇଛନ୍ତି, ମୋର ବନ୍ଧୁମାନେ। କିନ୍ତୁ ଆମେ ନା ଆର୍ଥିକ ବଳ ଆମର ସମ୍ବଳ ଅଛି, ନା ଖାଲି ଲୋକ ବଳ, ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦରେ ଆମେ ପୁନର୍ଜୀବିତ ହେଇଛୁ। ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସହଯୋଗ କରିଛନ୍ତି।